ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଖୋଲୁଛି ଗୁମର। ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ପାଞ୍ଚ ଦିନିଆ ରିମାଣ୍ଡରେ ନେଇ ଘଟଣାର ତନଘନ କରି ତଦନ୍ତ ଜାରି ରଖିଛି। ପାଞ୍ଚ ଦିନିଆ ରିମାଣ୍ଡର ଆଜି ହେଉଛି ତୃତୀୟ ଦିନ ଆଉ ଏହାରି ଭିତରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହତ୍ୟାକୁ ନେଇ ସତ ଉଗାଳିଛି ଅଭିଯୁକ୍ତ ରଞ୍ଜନ। ଶର୍ମିଷ୍ଠା ଅନ୍ୟମାନଙ୍କ ସହ ମିଶି ମାନସକୁ ଅପହରଣ କରିଥିବା ରଞ୍ଜନ କହିଛି। ପଳାଶପୁରରୁ ମାନସକୁ ଅପହରଣ ପରେ ଦୟାଲ ଆଶ୍ରମ ନିଆଯାଇଥିଲା ଓ ଆଶ୍ରମରେ ନିରଞ୍ଜନ ସେଠୀଙ୍କ ସହ ଅନ୍ୟମାନେ ମାନସକୁ ପିଟିଥିଲେ। ପିଟିପିଟି ହତ୍ୟା ପରେ ଶର୍ମିଷ୍ଠାଙ୍କ କାର୍ରେ ଶବ ରଣପୁର ନେଇଥିଲା ଓ ନୟାଗଡ଼ ରଣପୁର ଅଞ୍ଚଳରେ ଶବ ପୋତିବା ପରେ ସେଠାରୁ ଫେରିଥିଲେ। ଫେରିବା ବେଳେ ଚଣ୍ଡିଖୋଲ ନିକଟରେ ମାନସର ଜିନିଷପତ୍ର ପୋଡ଼ିଥିଲା ଓ ମାନସଙ୍କ ଇୟରଫୋନ୍ ଚପଲ ଶବ ନେଇଥିବା ଅଖା ମଧ୍ୟ ପୋଡ଼ିଥିଲେ। ଗାତ ଖୋଳି କୋଦାଳ କଇଁଚିକୁ ସେଠାରେ ବୁଦାମୂଳେ ଫିଙ୍ଗି ଦେଇଥିଲେ। ରଞ୍ଜନଠାରୁ ସତ ଉଗାଳିବା ପରେ ଆଜି ସ୍ପଟକୁ ଯାଇଥିଲା କ୍ରାଇମବ୍ରାଞ୍ଚ। ସାଥିରେ ରଞ୍ଜନକୁ ଧରି ଚଣ୍ଡିଖୋଲ ନିକଟ ସ୍ପଟକୁ ଯାଇଥିଲା ଟିମ୍। ସେଠାରେ ମାନସଙ୍କ ଦରପୋଡ଼ା ଇୟରଫୋନ୍ ଚପଲ ଶାଢ଼ୀ ମଧ୍ୟ ମିଳିଛି। କୋଦାଳ କଇଁଚି ଦରପୋଡ଼ା ଅଖା ମିଳିଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି।